ଏତେ ଚାମଚାଗିରି ସ୍ପିକର କରିବା ଉଚିତ ନୁହଁ। କାଲି ଗୋଟେ ଏକାଠି ହେଲୁ ଆମେ ହାଉସ ଭିତରେ, ବିଜେଡ଼ି ବିଜେପି କଂଗ୍ରେସ, ଆମ ଭିତରେ ଗୋଟେ ଚାଲିଲା ପେଲା ଥିଲା, ଗୋଟେ ଚାଲିଲା ହାଉସ ବନ୍ଦ ହେଇଗଲା। ସେତେରେ କର ସ୍ପିକର ଗୋଟେ ନିର୍ଦ୍ଦେଶ ତୁମେ ଦେବ, ତୁମେ କ୍ଷମା ମାଗ, ଇଏ କି ଆଶ୍ଚର୍ଯ୍ୟ କଥା। ମୁଁ ତ ନିଜେ ଡିକ୍ଲାର କରିଛି ଏକରାଜ ମାଲ ଆମ ସ୍ଥିତି ଜମି ଜଗନ୍ନାଥ ନାଁରେ ହେଇଛି 2012 ଅଗଷ୍ଟ 15 ସୁଦ୍ଧା ଆଜି ନ କରିବ, ଅଗଷ୍ଟ 15 ଦିନ ମୁଁ ଆତ୍ମାହୁତି ଦେବି, ମୋ ସାଥିରେ 100 ଜଣ ଦେବେ, ଆମେ ଡିସାଇଡ଼ କରିଛୁ ଏକଦମ। ନବୀନ ବାରମ୍ବାର ଆମେ ଦୃଷ୍ଟି ଆକର୍ଷଣ କରୁଛୁ, ତୁମେ ତୁରନ୍ତ ଆମର 2012 ଯେଉଁ ସ୍ଥିତି ଥିଲା ସ୍ଥିତିମାନ ଆମର ଦେଇଦିଅ। ଆମେ ଜଗନ୍ନାଥ ଜମି ଇଞ୍ଚେ ନେବାକୁ ଚାହୁଁନୁ, ଆମ ଦେବତା ସିଏ ଆମ ଭାତାହାଣ୍ଡି ଦେଇଦେବୁ ଜଗନ୍ନାଥ, ସେ କେମିତି ପାରେ, ସେ ସେଇ ଭାତାହାଣ୍ଡି ଦେଇଛନ୍ତି, ଶହଶହ ବର୍ଷ ହେଲା ଆମ ଘର ଦ୍ୱାର, ଆମେ ବିକ୍ରି କରିପାରିବୁନି, ସରକାରୀ ଯୋଜନା ନେଇ କାମ କରିପାରିବୁ, ଗୋଟେ ଇନ୍ଦିରା ଆବାସ ହେଇପାରିବନି।